ମୁଁ ତ ଆଶ୍ଚର୍ଯ୍ୟ ହେଲି ଛାତ୍ରରେ ଏଭଳି ଭଳିଆ କାର୍ଯ୍ୟକ୍ରମ କରିପାରୁଛି ବୋଲି। ଆମ କଟକରେ ମ୍ୟାଡ଼ାମ ଏତେ ଟ୍ରେନିଂ ଦେଇ ପିଲାମାନଙ୍କୁ, ଆମେ ଏଇଭଳିଆ ଆଇଟମ୍ ଖୋଜୁଛୁ ପିଲାମାନେ ହେଲେ ମାର୍କେଟଟା, ସେମାନେ ମାର୍କେଟ ଗୋଟେ ଭଲ କ୍ୱାଲିଟି ଜିନିଷ ଚାହୁଁଛି। ଆମର ପିଠା ଦରକାର ଅଛି, ଓଡ଼ିଶାର ଅରିଜିନାଲ ଖାଦ୍ୟ, ଯେଉଁ ପପୁଲାର ଖାଦ୍ୟ ପିଠା ହେଲା, ଚକୁଳି ହେଲା, ବା ନନଭେଜ୍ ଆଇଟମ୍ ଯାହା ହେଲା ବି ଆମ ପିଲାମାନେ ତିଆରି କରିବା ଜିନିଷ। ବେକେରୀ ବି କରୁଛନ୍ତି, ଭେଜ୍ରେ ବହୁତ ଆଇଟମ୍ କରୁଛନ୍ତି, ଦେଖିଲି ନନଭେଜ୍ରେ ଭଲ ଆଇଟମ୍ ବି କରୁଛନ୍ତି। ଆକୁ ନେଇକି ଯଦି ଆମେ ଡେଭଲପ୍ କରିପାରିବା ନା, ପ୍ରକୃତରେ ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡ଼ାମଙ୍କୁ ଏ ଉଦ୍ୟମ କରିବାରେ। ମୁଁ ଦେଖିଲି, ମୁଁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା, ତାଙ୍କ କ୍ୱାଲିଟି ଦେଖିଲି, ତାଙ୍କର ହାଇଜେନିକ୍ ଆରେଞ୍ଜମେଣ୍ଟ ଦେଖିଲି, ପ୍ରପର୍ ଟ୍ରେନିଂ ବି ଦିଆଯାଉଛି। ଏମାନେ ଚାହେଁ ଆମେ ତାକୁ ଯଦି ଏନକରେଜ୍ ଟିକେ କରିପାରିବା, ଏମାନେ ପୁରା ଗୋଟେ ଭଲ, ମାନେ ଯାହାକୁ କୁହାଯାଏ ଗୋଟେ MSME, ମାନେ ଯାହାକୁ କହନ୍ତି ମାନେ ଆମର ମାଇକ୍ରୋ ସ୍ମଲ୍ ଏଣ୍ଟରପ୍ରେନିୟରକୁ ଯେଉଁ ଏନକରେଜମେଣ୍ଟ ପାଇଁ MS ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ତ ଭଲ ଅଗ୍ରଗତି କରିପାରିବେ, ଆମକୁ ଭଲ ସହାୟତା ବି ଗଭର୍ଣ୍ଣମେଣ୍ଟ ଦେଇପାରିବ ଯେଉଁ ପ୍ରୋଜେକ୍ଟ ତିଆରି କରିଛି ମହିଳାମାନେ। ମୋତେ ବହୁତ ଏଠି ମୁଁ ଯେତେ ଷ୍ଟଲ୍ ଦେଖିଲି, ଏପଟେ 15 ପାଖାପାଖି ଷ୍ଟଲ୍ ଦେଖିଲି, ପ୍ରାୟତଃ ସମସ୍ତେ ମେନ୍ଲି ଓମେନ୍, ଆଉ ସେମାନେ ଭଲ ଗ୍ରୁପ୍ କରି ଏଇଟା କରାଉଛନ୍ତି। ମୁଁ ଦେଖିଲି ଆମର ଏଠି ବି ଗୋଟିଏ ମାନେ ପିଠା ବୋଲି ଗୋଟିଏ ଏଠି ତ୍ରିଶୁଳାରେ, ସେ ତ ଅନଲାଇନ୍ରେ ତାଙ୍କ ଝିଅ BSc FSc ପାଠ ପଢ଼ି ସେମାନେ ସମସ୍ତେ ଏଥିରେ ଏନଗେଜ୍ ଏଇ କଲେ ଭଲ ଗ୍ରୁପ୍ ଏଇଟା ଡେଭଲପ୍ କରିପାରିବ। ଏ ପ୍ରୟାସ ଗୋଟେ ବହୁତ ଉଚ୍ଚକୋଟ ପ୍ରୟାସ, ମୁଁ ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ ଦେବି ଓଡ଼ିଶା। ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟରେ ବ୍ରାଣ୍ଡ କରିକି ଏଇଟା କେମିତି ଆଡ଼ ଆଗ, ମୁଁ ଏଇସବୁ ସଂସ୍ଥା ଖୋଜୁଥିଲି, ମୁଁ ଆଜି ଏତେ ବଡ଼ ସଂସ୍ଥାକୁ ଆସିଲି, ମୋ ଧାରଣା ନଥିଲା, ମୁଁ କାଲି ଜଷ୍ଟ ପିଲାମାନେ କରିଛନ୍ତି ବୋଲି ଆସିଥିଲି। ମୋତେ ବହୁତ ଭଲ ଲାଗିଲା, ଏଇଟା ଏନକରେଜମେଣ୍ଟ ଗଭର୍ଣ୍ଣମେଣ୍ଟର ବହୁତ ସ୍କୋପ୍ ଅଛି, ତାଙ୍କୁ ଲିଙ୍କ୍ କରିପାରିଲେ ଆମେ ଭଲ ସଫଳତା ପାଇପାରିବା। ମୋ ନାଁ ହେଉଛି ଅରୂପା ପରିଜା, ଫାଉଣ୍ଡର ଅଫ୍ ସାଫ୍ରନ୍ ଡାଇସୁଡ଼ୁ କୁକିଂ ଆଣ୍ଡ ବେକିଂ। କାର୍ଯ୍ୟକ୍ରମରେ ରହିଛି ଯେ ଯେଉଁ ପିଲାମାନେ ଇନଷ୍ଟିଚ୍ୟୁଟ୍ରୁ ସବୁ ଟ୍ରେନିଂ ନେଇକି ଯାଇଛନ୍ତି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁକା, ତା ଛଡ଼ା ସେମାନଙ୍କୁ ପ୍ରମୋଟ୍ କରିବା ପାଇଁକା ଏଇ କାର୍ଯ୍ୟକ୍ରମଟି କରିଛି। ଗତ ବର୍ଷ ବି ଏଇଟା ହେଇଥିଲା, କିନ୍ତୁ ଯେହେତୁ ବହୁତ ଡିମାଣ୍ଡ ଆସିଥିଲା ଆଉ ଗତ ବର୍ଷର ରେଜଲ୍ଟ ହେଲା ଏଇଆ କି ସେମାନେ କଲା ପରେ ତାଙ୍କୁ କିଛି ଲାଇନ୍ ମିଳିଯାଇଛି, ଯେଉଁମାନେ ହୋମ୍ ବେକର୍ ହେଇଯାଇଛନ୍ତି, ପ୍ରବଳ ଆକାରରେ ଅର୍ଡ଼ର ଖାଇବା ଅର୍ଡ଼ର ଆସିଛି, କେକ୍ର ଅର୍ଡ଼ର ଆସିଛି, ତ ସେ ତାକୁ ଆଖିକି ରଖିକି ଦ୍ୱିତୀୟ ବର୍ଷ ମଧ୍ୟ ମୁଁ କଲି। ତ ଯେଉଁ ଡେଟ୍ରେ ଆକୁ ମାନ୍ୟତା ମିଳିଥିଲା, ଏ ସାଫ୍ରନ୍କୁ ମାନ୍ୟତା ମିଳିଥିଲା, ତ ସେଇ ଡେଟ୍ରେ ପ୍ରତିବର୍ଷ ମୁଁ ସାଫ୍ରନ୍ ଇନଷ୍ଟିଚ୍ୟୁଟ୍ର କାର୍ନିଭାଲ୍ କରିବୁ ଡିସାଇଡ଼୍ କରିଛି। ଏଇଟା ଦ୍ୱିତୀୟ ବର୍ଷ, ଦ୍ୱିତୀୟ ବର୍ଷ ମୁଁ 2 ଦିନ କରିଛି ଏଥରକ ଆକର୍ଡିଂ ଟୁ ଡିମାଣ୍ଡ ଅଫ୍ ଦ ପବ୍ଲିକ୍। ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ସ୍ୱାବଲମ୍ବୀ କରାଇବା, ଯେଉଁ ଲେଡ଼ିଜ୍ ମାନେ ଘରେ ବସି ରହୁଛନ୍ତି, କୌଣସି ତାଙ୍କ ପାଖରେ ରୋଜଗାର କ୍ଷମତା ନାହିଁ, ଚାହୁଁଥିଲେ କିଛି କରିପାରୁନାହାନ୍ତି, ସେମାନଙ୍କୁ ମୁଁ ଟ୍ରେନିଂ ଦେଇକିନା ସେମାନଙ୍କୁ ରୋଜଗାରକ୍ଷମ କରାଇଛି, ଏଇଟା ହେଉଛି ଏହାର ମୂଳ ଲକ୍ଷ୍ୟ। ଦେଖନ୍ତୁ ଆଜ୍ଞା, MSME ଆଣ୍ଡ ଯେଉଁ କହୁଛନ୍ତି ସିଏ ତାଙ୍କର ବାଟରେ ସିଏ ତାଙ୍କର କରାଉଛନ୍ତି, ବଟ୍ ଏଇଟା ମୁଁ ଏଥିପାଇଁ କରୁଛି, ଏଇଟା ମୋର ଗୋଟେ ପ୍ୟାସନ୍ ଥିଲା। ତ ଏଇଟା MSME ସିନା ଏବେ 2 ବର୍ଷ ହେଲା ଆସିଛି, ଏଇଟା ମୋର 30 ବର୍ଷର ଲାଇନ୍ ଆଜି ନୁହଁ, ତ କିନ୍ତୁ ସାଫ୍ରନ୍କୁ ଏଇଟା ହେଇଗଲା 3 ବର୍ଷ, 3.5 ବର୍ଷ ସାଫ୍ରନ୍କୁ ହେଇଗଲା। ତ ମୁଁ ଯେହେତୁ ଲୋକ ମୋ ପାଖକୁ ଖୋଜିକି ଆସୁଛନ୍ତି, କାରଣ MSME ଜଏନ୍ କରିବା ହେଲେ ତାଙ୍କର ମେମ୍ବର ହେବାକୁ ପଡ଼ିବ, ବହୁତ କିଛି କ୍ରାଇଟେରିଆ ତାଙ୍କର ରହିଛି, ତ ରାଜ୍ୟ ସରକାର ତ କରୁଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏଇ ଲାଇନ୍ରେ, ବଟ୍ ମୋର ଯେଉଁମାନେ ସବୁ ବିଶେଷ ସେଥିରେ ମିଶିପାରୁନାହାନ୍ତି କି ଯାଇପାରୁନାହାନ୍ତି, ସେମାନେ କେମିତି ଟ୍ରେଣ୍ଡ ହେବେ, ସେଥିପାଇଁକା ସେମାନଙ୍କୁ ମୁଁ ଟ୍ରେଣ୍ଡ କରୁଛି, ଯେହେତୁ ସେମାନେ ମୋତେ କଣ୍ଟାକ୍ଟ କରୁଛି ଥ୍ରୁ ମାଇ ୱେବସାଇଟ୍। ବର୍ତ୍ତମାନ ସୁଦ୍ଧା କେତେ ଲୋକ ଯୋଡ଼ି ହେଲେଣି ସାଫ୍ରନ୍ ସହ? 3.5 ବର୍ଷ ଭିତରେ ଅଲରେଡ଼ି 400 ପିଲାଙ୍କୁ ମୁଁ ଟ୍ରେଣ୍ଡ କରିସାରିଲାଣି, କେବଳ କଟକ ଭୁବନେଶ୍ୱର ନୁହଁ, ଓଡ଼ିଶା ଯାକ ପିଲା ଅଛନ୍ତି, ତାପରେ ମୋର ଓଡ଼ିଶା ବାହାରେ ପିଲା ଅଛନ୍ତି, ସେ ସକ୍ସେସ୍ ହେଇକିନା ମୋତେ ତାଙ୍କର ଭିଡ଼ିଓ ପଠାଉଛନ୍ତି, ଆଣ୍ଡ ଇଣ୍ଡିଆ ବାହାରେ ପିଲା ଅଛନ୍ତି, ଯେମିତିକି ଆପଣଙ୍କର USରୁ ପିଲା ଅଛନ୍ତି, ଅନଲାଇନ୍ କ୍ଲାସ୍ ମୋର କରନ୍ତି, ଦେନ୍ ଅଛନ୍ତି ଆପଣଙ୍କର କାଲିଫର୍ଣ୍ଣିଆରୁ ଅଛନ୍ତି, ଦେନ୍ ଆପଣଙ୍କର ନାଇଜେରିଆନ୍ ଷ୍ଟୁଡେଣ୍ଟସ୍ ଯେଉଁ ପଢ଼ୁଛନ୍ତି, କିଡ଼ସରେ ପଢ଼ୁଛନ୍ତି, ଆସିକରି କ୍ଲାସ୍ କରିକି ତାଙ୍କର ହୋମ୍ କିଚେନ୍ କରିଛନ୍ତି, କ୍ଲାଉଡ୍ କିଚେନ୍ କରିଛନ୍ତି, ଇଭେନ୍ କି ପୁଅମାନେ ଯେମାନେ ସେଫ୍ ବି ଅଛନ୍ତି, ଚାହୁଁଛନ୍ତି କିଛି ଏକ୍ସଟ୍ରା ଟ୍ରେନିଂ ନେଇକିନା କିଛି କରିବେ ଭଲ। ତ ସବୁ ଜିନିଷ ତ MSME ଖୋଉନାହାନ୍ତି ନା, ତାଙ୍କର ହେଉଛି ମିଲେଟ୍ ମିଶନ। ଷ୍ଟଲ୍ରେ ତ ମେନ୍ ନନ୍ଭେଜ୍ ଭେଜ୍ ମିଶିକି ଅଛି, କେକ୍ ଅଛି, ମେନ୍ ଆକର୍ଷଣ ହେଉଛି କେକ୍, କେକ୍ ବିସ୍କିଟ୍, ଆପଣଙ୍କର ଯାହା ବେକେରୀ ଆଇଟମ୍ ଆଣ୍ଡ କୁକିଂ ବେକିଂ, ଯେହେତୁ ଇନଷ୍ଟିଚ୍ୟୁଟ୍ର ନାଁ ତେଣୁ କୁକିଂ ରିଲେଟେଡ୍ ଆଣ୍ଡ ବେକିଂ ରିଲେଟେଡ୍ ସବୁ ଏଥିରେ ରଖାହେଉଛି। ମୋର ୱେବସାଇଟ୍ ହେଉଛି www.cookwithsaffron.com .co.in। ଦେଖନ୍ତୁ ସାଫ୍ରନ୍ ତାର ପ୍ରତ୍ୟେକ ବର୍ଷ ମଧ୍ୟ କରେ, ଗଲା ବର୍ଷ ମଧ୍ୟ ମୁଁ ଯାଇଥିଲି, ଗେଷ୍ଟ କରି ଡାକିଥିଲେ, ସେ ଯେ ଦେ ଆର୍ ଗୁଡ୍ ଇନିସିଏଟିଭ, ଏଇଟା ଗୋଟେ ସେମାନେ ଯେଉଁ ମ୍ୟାଡ଼ାମ ଯେ ତାର ଅର୍ଗାନାଇଜର ଯେ ପ୍ରତିଷ୍ଠାତା ସାଫ୍ରନ୍ ଇନଷ୍ଟିଚ୍ୟୁଟ୍, ସେ ଗୁଡ଼ାଏ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ସେ ମଧ୍ୟ ଆମର ଲାଇସେନ୍ସ ପ୍ରାପ୍ତ, ଆମର FSSA ଲାଇସେନ୍ସ ପ୍ରାପ୍ତ ସିଏ, ତ
ତେଣୁ ତାଙ୍କର ଯେଉଁ କ୍ୱାଲିଟି ସେ ମେଣ୍ଟେନ୍ କରନ୍ତି ନିଶ୍ଚିନ୍ତ ଭାବରେ ଏଇଟା ସମସ୍ତେ ଗ୍ରହଣ କରିବା ଉଚିତ ଏବଂ ତାଙ୍କର କ୍ୱାଲିଟିରେ ସେ ଜମା ଆଡ଼ଜଷ୍ଟ କରନ୍ତିନି ଯାହା ମୁଁ ବି ଚେକିଂ ବି କରିଛୁ ତାଙ୍କର ଆମର ସାମ୍ପଲ୍ ବି ଚେକିଂ ହେଇଛି ତେଣୁ ସବୁଥିରେ ସେ ଉତ୍ତୀର୍ଣ୍ଣ ହେଇଛନ୍ତି ତେଣୁ ତାଙ୍କର ଏଇଟା ଗୁଡ୍ ଇନିସିଏଟିଭ୍ ବହୁତ ପ୍ରକାର ତାଙ୍କର ଏମାନେ ସବୁ ଯେତେକ କରିଛନ୍ତି ତାଙ୍କଠୁ ଟ୍ରେନିଂ ନେଇଛନ୍ତି ତେଣୁ ସେଇଟା ସବୁବେଳେ ତାଙ୍କର ଟ୍ରେନିଂ ଜାରି ରହିଛି ମଧ୍ୟ ନିଶ୍ଚିନ୍ତ ହେଇଛି ବହୁତ ଜାଗାରେ ମୁଁ ଦେଖିଲୁ ଆମେ ଯେଉଁ ବହୁତ ମିଲେଟ୍ର ମେନୁ ସବୁ ବିକ୍ରି ହେଉଛି ତେଣୁ ଏଇଟା ମଧ୍ୟ ହେଲ୍ଦି ମଧ୍ୟ ମିଲେଟ୍ସ ଯେଉଁଟା ଆଗରୁ ଆଗକାଳରେ ବହୁତ ପୁରାତନ କାଳର ଜିନିଷଟା ଯେ ଏବେ ସିନା ଏବେ ସେଇଟାକୁ ଆମେ ପ୍ରମୋଟ୍ କରୁଛୁ କିନ୍ତୁ ଇଟ୍ ଇଜ୍ ଏ ଓଲ୍ଡ କନ୍ସେପ୍ଟ ତେଣୁ ଏଇଟା ଗୁଡ୍ ଫର୍ ହେଲ୍ଥ ପ୍ରଥମ କଥା ସାଫ୍ରନ୍ ଯେଉଁ ଅନୁଷ୍ଠାନ ଗୋଟେ କଟକ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ବୋଲି ମୁଁ କହିବି ଆଜିକା ଦିନରେ ଯେତେବେଳେ ଆମେ ଭାବୁଛୁ ନାରୀମାନେ ସଶକ୍ତ ହେଇନାହାନ୍ତି ଆଉ ପଛରେ ପଛୁଆ ବର୍ଗ ବୋଲି ଆମେ ମାନୁଛୁ କିନ୍ତୁ ସାଫ୍ରନ୍ ଏଇଟା ଗୋଟେ ମାନେ ପରୀକ୍ଷା କରିଲା ଭଳିଆ ପ୍ରମାଣ କରିଦେଲା ଯେ ସବୁ ନାରୀଙ୍କ ଭିତରେ ଗୋଟେ ଶକ୍ତି ଅଛି ସେ ହେଉ ବା ରୋଷେଇ ସେ ହେଉ ବା ଖେଳ ସେ ହେଉ ବା ନୃତ୍ୟ ବା ସଙ୍ଗୀତ ମୁଁ ଯେମିତି ମୋ ଫିଲ୍ଡରେ ମୁଁ ଆସିଛି ଆଉ ମୁଁ ମୋତେ ସିଏ ମୋର ସିଏ ପରିବାରର ଜଣେ ସଦସ୍ୟା ସିଏ ମୋର ଯା ହେବ କିନ୍ତୁ ତାର ଯେଉଁ ପରିଶ୍ରମ ଆଉ କେବଳ ନିଜର ପରିଶ୍ରମ ନୁହେଁ କିଛି କିଛି ଜଣ ମହିଳାଙ୍କୁ ସଶକ୍ତ କରାଇବା ଆଉ ନିଜକୁ ସ୍ୱାବଲମ୍ବୀ କରାଇବା ପାଇଁ ଯେଉଁ ପ୍ରଚେଷ୍ଟା ସାଫ୍ରନ୍ର ସେଇଟା ବହୁତ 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 ମାନେ ଧନ୍ୟବାଦର ବିଷୟ ତାକୁ ତା ପାଇଁ ଆଉ କେବଳ ସିଏ ନୁହେଁ ତା ମାଧ୍ୟମରେ ଯେଉଁମାନେ ଟ୍ରେଣ୍ଡ ହେଇଛନ୍ତି ନିଜ ପାଇଁ ନିଜେ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିପାରିଛନ୍ତି ଆଉ ଆଗକୁ ସେମାନେ ଆଉ କିଛି ପିଲାଙ୍କୁ ଟ୍ରେଣ୍ଡ କରିପାରିବେ ସୋ ନାରୀମାନେ ଘରେ ରୋଷେଇ କରୁଥିଲେ ସେଇ ରୋଷେଇଟା ତ ଆମେ ଲୋକଙ୍କ ପାଇଁ କରୁଛୁ ଆଉ ସେଇଟା ଗୋଟେ ଆମର ଜୀବିକାର ମାଧ୍ୟମ ବି ହେଇପାରୁଛି ସେଥିପାଇଁ ତାର ଯେଉଁ ପ୍ରଚେଷ୍ଟା ଆଉ ତାର ଯେଉଁ ଏମ୍ ଅଫ୍ ଦିସ୍ ଇନଷ୍ଟିଚ୍ୟୁସନ୍ ଇଜ୍ ରିଏଲି ମାନେ ରିମାର୍କେବୁଲ ମୋତେ ଲାଗେ କି ସମସ୍ତଙ୍କ ଭିତରେ ଯେଉଁ ଶକ୍ତି ଅଛି ତାକୁ ନାରୀମାନଙ୍କ ମଧ୍ୟରେ ସ୍ପେଶାଲି ଯେଉଁ ଶକ୍ତି ଅଛି ସେଇଟା ଆଗକୁ ଆସିବା ପାଇଁ ଆମ ସମସ୍ତଙ୍କର ସହଯୋଗ ଆଉ ସେମାନଙ୍କର ଆମର ଶୁଭେଚ୍ଛା ସମସ୍ତଙ୍କ ପାଇଁ ଆବଶ୍ୟକ ଆଉ ସାଫ୍ରନ୍ ପାଇଁ କି ମୋତେ ଲାଗୁଛି ବହୁତ ନାରୀ କଟକର ପାଖାପାଖି ଗାଁରୁ ବହୁତ ଲୋକମାନେ ଆସିକି ତାଠୁ କେକ୍ ବିସ୍କିଟ୍ସ ରୋଷେଇ ଶିଖିଛନ୍ତି ଆଉ ତାର ଶିକ୍ଷା ପ୍ରଣାଳୀଟା ବହୁତ ଉନ୍ନତ ଧରଣର ଯେଉଁଟା ବହୁତ ଲୋକଙ୍କୁ ଆକୃଷ୍ଟ କରିପାରୁଛି।